ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଭଗବାନ ଶ୍ରୀକୃଷ୍ଣ, ନାରଦ ମୁନି ଓ ମାୟାଶକ୍ତିଙ୍କ ବିଷୟରେ ଏକ ସୁନ୍ଦର କାହାଣୀଟିଏ ଜାଣିବା। ମହର୍ଷି ନାରଦ ଥରେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ କି ମୁଁ ମାୟାଶକ୍ତିର ଅନୁଭବ କରିବାକୁ ଚାହୁଁଛି। ଭଗବାନ କହିଲେ, ତାହା ହିଁ ହେବ, କିନ୍ତୁ ଏବେ ନୁହେଁ। ବହୁତ ବର୍ଷ ବିତିଗଲା। ଦିନେ ଶ୍ରୀକୃଷ୍ଣ ଗୋଟିଏ ପର୍ବତ ଚଟାଣ ଉପରେ ନିଜର ପ୍ରିୟ ଭକ୍ତ ନାରଦ ମୁନିଙ୍କ ସହିତ ବସିଥିଲେ। ଗପସପ ଚାଲିଥିଲା ବେଳେ ଶ୍ରୀକୃଷ୍ଣଙ୍କୁ ଶୋଷ ଲାଗିଲା। ସେ ନାରଦଙ୍କୁ ପାଣି ଆଣିବାକୁ କହିଲେ। ନାରଦ ମୁନି ତୁରନ୍ତ ନିଜର ପ୍ରିୟତମ ଭଗବାନଙ୍କ ପାଇଁ ପାଣି ଆଣିବାକୁ ବାହାରି ପଡ଼ିଲେ। ବହୁତ ଖୋଜିଲା ପରେ ମଧ୍ୟ ସେ ଗୋଟିଏ ପାଣିର ବୁନ୍ଦା ପାଇଲେ ନାହିଁ। ଏଥିରେ ନାରଦ ମୁନିଙ୍କର ଚିନ୍ତା ସ୍ୱାଭାବିକ ଭାବରେ ବଢ଼ିଯାଇଥିଲା, କାରଣ ତାଙ୍କର ପୂଜ୍ୟ ଭଗବାନଙ୍କୁ ଶୋଷ ଲାଗୁଥିଲା ଏବଂ ତାହା ମିଟାଇବା ପାଇଁ ପାଣି ଯେତେ ଶୀଘ୍ର ହେଉ ନେଇଯିବାର ଥିଲା। ସେତିକିବେଳେ ଦୂରରେ ତାଙ୍କୁ ଗୋଟିଏ କୁଡ଼ିଆ ଦେଖାଗଲା। ଦ୍ରୁତ ଗତିରେ ଯାଇ ସେହି କୁଡ଼ିଆର ଦୁଆରେ ପହଞ୍ଚିଲେ ଓ କବାଟ ବାଡ଼େଇଲେ। ତାଙ୍କର ଆଶା ଥିଲା କି ଗୃହସ୍ୱାମିନୀ ତାଙ୍କୁ ନିଶ୍ଚୟ ପାଣି ଦେବ। ଯେପରି ଦ୍ୱାର ଖୋଲିଛି, ନାରଦ ଦେଖିଲେ ସଂସାରର ସୁନ୍ଦରତମ ସ୍ତ୍ରୀ ତାଙ୍କ ସାମ୍ନାରେ ଠିଆ ହୋଇଛନ୍ତି। ସେ କେବେ ବି ଏପରି ସୁନ୍ଦର ସ୍ତ୍ରୀ ଦେଖିନଥିଲେ। ସେ ସ୍ୱର୍ଗରୁ ଓହ୍ଲାଇ ଆସିଥିବା ଜଣେ ଅପ୍ସରା ଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ପାସୋରି ଗଲେ। ପାଣି କଥା ମନେ ପଡ଼ିଲା ନାହିଁ ଏବଂ ତାଙ୍କର ଆଖି ସେହି ସୁନ୍ଦରୀ ପରୀଙ୍କ ଉପରେ ଲାଖି ରହିଲା। ସେ କହିବାକୁ ଲାଗିଲେ, ମୁଁ ତୁମ ଉପରେ ସମ୍ପୂର୍ଣ୍ଣ ଭାବରେ ମୋହିତ ହୋଇଯାଇଛି। ମୁଁ ତୁମକୁ ପ୍ରାର୍ଥନା କରୁଛି କି ତୁମେ ମୋତେ ବିବାହ କରି ମୋର ପତ୍ନୀ ହୋଇଯାଅ। ଦୁହିଁଙ୍କ ମଧ୍ୟରେ ବିବାହ ମଧ୍ୟ ହୋଇଗଲା। ସେ ସାଂସାରିକ ବୈଭବ ଓ ସୁଖରେ ବୁଡ଼ିଗଲେ। ସନ୍ତାନ ମଧ୍ୟ ହେଲେ। ଏହା ଫଳରେ ସେ ସାଂସାରିକ ବନ୍ଧନରେ ଦୃଢ଼ ଭାବରେ ବାନ୍ଧି ହୋଇ ଗଲେ। ମାୟାର ଶକ୍ତି ଏପରି ଯେ ସେ ସାଂସାରିକ ରୂପରେ ପ୍ରକଟ ହୋଇ ନିଜର ଭ୍ରମ ଓ ଭ୍ରାନ୍ତିର ପ୍ରଭାବରେ ଲୋକଙ୍କୁ ଠକିଦିଏ ଓ ଆମେ ଆମର ଇଷ୍ଟଦେବ ଈଶ୍ୱର ଓ ନିଜ ଜନ୍ମଦାତାଙ୍କୁ ହିଁ ଭୁଲିଯାଉ। ମହାମୁନି ନାରଦଙ୍କ ସହିତ ମଧ୍ୟ ତାହା ହିଁ ହେଲା। ସମୟ ବିତିବାକୁ ଡେରି ହୁଏ ନାହିଁ। ଯେଉଁ ଗାଁରେ ସେ ରହୁଥିଲେ, ସେଠାରେ ମହାମାରୀ ବ୍ୟାପିଗଲା। ନାରଦ ମୁନି ମଧ୍ୟ ସେ ଗ୍ରାମ ଛାଡ଼ି ନିରାପଦ ସ୍ଥାନ ଖୋଜିବାକୁ ବାହାରି ପଡ଼ିଲେ। ରାସ୍ତାରେ ଗୋଟିଏ ନଦୀ ପଡ଼ିଲା, ଯେଉଁଥିରେ କି ବଢ଼ି ଆସିଯାଇଥିଲା। ନଦୀ ମଝିରେ ପହଞ୍ଚିଛନ୍ତି କି ନାହିଁ, ଅଚାନକ ପ୍ରବଳ ଜୁଆର ଆସିଲା, ଯେଉଁଠାରେ ନାରଦ, ତାଙ୍କ ପତ୍ନୀ ଓ ପିଲାମାନେ ଭାସିଗଲେ। ଏବେ ତ ନାରଦଙ୍କର ଦୁଃଖ ଓ ବେଦନାର ବିଳାପ କରିବା ସ୍ୱାଭାବିକ ଥିଲା। ଠିକ୍ ସେହି ସମୟରେ ତାଙ୍କୁ ଗୋଟିଏ ଡାକରା ଶୁଭିଲା, ହେ ନାରଦ, ମୁଁ ଶୋଷିଲା ଅଛି, ମୋତେ ପାଣି ପିଆଇବ ନାହିଁ? ସେହି ମୁହୂର୍ତ୍ତରେ ତାଙ୍କୁ ସେହି ଅନ୍ତରଙ୍ଗ ସ୍ୱର ମନେ ପଡ଼ିଗଲା, ଯାହାକି ଅନ୍ୟ କାହାରି ନୁହେଁ, ମାତ୍ର ଶ୍ରୀକୃଷ୍ଣଙ୍କର ଥିଲା, ଯିଏ ପାଣି ଆଣିବାକୁ କହିଥିଲେ। ନାରଦଙ୍କର ପଶ୍ଚାତାପ ଆସିଲା। ମାୟା ତାଙ୍କୁ ବନ୍ଦୀ କରିଦେଇଥିଲା। ନାରଦ ଗଭୀର ନିଦରେ ଶୋଇଯାଇଥିଲେ। ମାୟାଜାଲର କଠିନ ପ୍ରଲୋଭନରେ ପଡ଼ିଯାଇ ସେ ନିଜର ପ୍ରିୟତମ ଶ୍ରୀକୃଷ୍ଣଙ୍କୁ ଭୁଲି ଯାଇଥିଲେ। ଶେଷରେ ମାୟାଶକ୍ତିର ଅପାର କରୁଣାକୁ ନାରଦ ବୁଝିପାରିଲେ ଏବଂ ନିଜ ନିଜକୁ କହିଲେ, ମାୟାର ଶକ୍ତି ଅପାର ଅଟେ। ଏହି ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।